हाय फ्रेंड्स, जय जगन्नाथ, जय माँ समलेई। वेलकम टू माय यूट्यूब चैनल। सामने देखुन आमर धान क्षेत्र देखी ना ही थी टी होता एवं पूरा क्लीयर सब हो सूर्य सब अस्त हो बोले क्लीयर टी आसबार देखुन इपट धान टी आसी क्लीयर आसवा धान फलीगलान सब आर 15-20 दिन दुआ जा यहाँ चना बुनी खुड़िया चना खुड़िया चना सोर्ष मिसी बुनमा चना देखुन धान केन्ता है पानी भी नहीं पानी भी सुखीगलान पानी भी सफा पानी सुखीगलान बुनीदेमा व्यू चेक करो गाइस केमती लगुच मस्त इवनिंग टाइम वेदर पूरा मस्त लगे चलो जीमा बुनीदेमा फटाफट अब आसमा इनटे चेक करूँ क्या दिशुचे व्यू सबुआड़े धान पूरा सबुआड़े गोटे हो सबुआड़े पूरा आम 15-20 दिन आगे दया धान दया देख व्यू फ्रेंड्स खतरनाक व्यू आसूँ चलून आगे जापर बुनमा सामान फाइनाली पहुँची गली चना धरिक क्षेत्र ये क्षेत्र बुनमा और तो कैमरामैन नहीं कैमेरा धरवार लोक नहीं कहीं देखमा चेष्टा करी आपन को देखाबार लगी कैमरा सेट करी बुनवा
ସାଙ୍ଗମାନେ ଆମର ତ ଚନା ବୁନା ସରିଗଲା। ଆଉ ଯିମା ଆମେ ଏବେ ଘରକୁ ଯିବାର ଆଗରୁ ଏନେ ଗୋଟେ ଅଛେ ଗୋଟେ ନାଲଟେ ପାନି ନାଲ ବୋଇଲେ କ୍ଷେତରୁ ଗୋଟେ ଅନାଟା କରାହେଇଛି ଟିକେ ଟିକେ ପାନି ଯାଉଛି। ଏନେ ଗୁଡ଼ ଧୋଇବା ଚପଲଟା କେନ୍ତା ଭିତରେ ଭର୍ତ୍ତି ଆଣି ଦେଖୁନ୍ ବାଲ୍ଟି ଭିତରେ ଚପଲ ତାପରେ ଆମେ ଗୁଡ଼ ଧୋଇଦେମା ଏଠି ଏତେ ଟିକେ କାଦ କୁଦା ହେଇ ଦେଖୁନ୍ କାଦ କୁଦା ଟିକେ ଧୋଇଦେମା ଆଉ ପଳାମା ହେନୁ। ସାମାନେ ତମର ଗୁଡ଼ ଧୁଆ ସରିଗଲା ତଥାପି ଟିକେ ଟିକେ କାଦ ଲାଗିଛି ଚଲବା କିଛି ନାଇଁ ଘରେ ହେଇକି ଧୋଇଦେମା। ଏବେ ଯିମା ଘରକୁ ଆମେ ଦେଖୁନ୍ ଧାନ କେନ୍ତା ହେଇଛି ଦେଖୁନ୍ ଏବେ ବାହାରୁଛି ଜଣାପଡ଼ା ଧାନ ଟିକେ ଭଲସେ ବାହାରି ଗଲା ପରେ ତଥାପି ଗୋଟେ ଗୋଟେ ରହିଯାଇଛି ନୁହେଁ ବାହାରେ ତାଲି ଭଲସେ ବାହାରି ପଡ଼ିଲା ପରେ ଭଲ ଦିଶବା ତଥାପି ଦେଖେଇ ଦେଉଛେଁ। ବହୁତ ପରିଶ୍ରମ ପଡ଼ା ଭାଇ ଚାଷ କାମ। ଯାହାର ଜମି ଅଛେ ଚାଷ କାମ କଲେ ବହୁତ ପ୍ରଫିଟ୍ ଅଛେ। କେନ୍ ବର୍ଷ ପ୍ରଫିଟ୍ ହେବା ତ କେନ୍ ବର୍ଷ ବି ଲସ୍ ହେଇଯିବା। ବର୍ଷା ପାଣି ନାଇଁ ହେଲା ବି ଲସ୍ ହେବା ଆଉ ବର୍ଷା ବି ଠିକ୍ସେ ହେଲା ତ ଠିକ୍ ଆସବା। ଏବେ ଠିକ୍ ଅଛେ ଏବେ ବର୍ଷା ହେଲେ କିଛି ନାଇଁ ଚଲ୍ବା। ତାପରେ ଧାନ ପାଚଲା ଟାଇମ୍ରେ ଯଦି ବର୍ଷା ହେଇଗଲା ତାପରେ ଫେର୍ ଅସୁବିଧା ହେବା। ଧାନ ଡାଇବାର୍ ଲାଗି ଅସୁବିଧା ହେବା ବୋହିବାର୍ ଲାଗି ଅସୁବିଧା ହେବା ସବୁ ଅସୁବିଧା ହେବା। ଧାନ ଚାଷ କିଛି ନାଇଁ ପରିଶ୍ରମ କଲେ ସବୁ ହେବା। ଚାକିରିଠୁ ବୋଲିକି ହେବ ପରିଶ୍ରମ କଲେ ଚାକିରି ବି ନାଇଁପାରେ ସାଙ୍ଗମାନେ ପରିଶ୍ରମ କରିବା ଦରକାର ଖାଲି। ଦେଖୁନ୍ ଟିକେ ଭ୍ୟୁ ଦେଖିଦେଉଛନ୍ ମୋର ଏତିକି ଡେଙ୍ଗ କେତେ ଡେଙ୍ଗ ଦେଖୁନ୍ ଅଣ୍ଟେ ଉପରେ ହେଉଛି ଦେଖୁନ୍ ଟିକେ ଇଆଡ଼େ ଛାଇ ତଲ ଲାଗି ଟିକେ ଧାନ ଗଛ ଟିକେ ଭଲ ନାହିଁ ଇଆଡ଼େ ବଢ଼ି ହେଇଛେ ଫଳ ନାହିଁ ସେଆଡ଼କୁ ଫଳ ହେଇଛେ ଦେଖୁନ୍ ଏତିକିରୁ ଯେତିକି ହଳଦିଆ ଦିଶୁଛି ସେତିକିରୁ ଫଳ ହେଇଛି ଇଆଡ଼େ ଟିକେ ଛାଇ ତଳ ଟିକେ ଫଳ ନାହିଁ ହେବାକୁ। ଯଦି ଆପଣଙ୍କ ଏଇ ଚାଷ ଜମି ନିଜେ ଅଛି ନା ଭାଇମାନେ ନିଜେ ଚାଷ କରନ୍ ବହୁତ କିଛି ଲାଭ ହେବା। ଜବ୍ କରିବାକୁ ନାଇଁ ପଡ଼େ ଯଦି 4-5 ଏକର ଅଛି ନା ଜବ୍ କରିବାକୁ ନାଇଁ ପଡ଼େ ଧାନ ଚାଷ କଲେ ଧାନ ଚାଷ ପରେ ମୁଗ ବିରି କୋଳଥ ସବୁ ଚାଷ ହେଇପାରିବ ସାଙ୍ଗମାନେ ଯଦି ଯାହାର ପାଣି ସୁବିଧା ଅଛି ଡାଲୁଆ ଧାନ ବି ଫେର୍ ହେବ। ସିଜିନ୍ ଧାନ ଛାଡ଼ିକି ଖରାଦିନେ ଧାନ ଚାଷ ହେଇପାରବା ଟେନସନ୍ କିଛି ନାହିଁ। ଜବ୍ ବି ନାଇଁପାରେ ସାଙ୍ଗମାନେ ଗୋଟେ ଇଞ୍ଜିନିୟର ହେତ୍କି ଟଙ୍କା ଇନକମ୍ କରିନା ପାରେ ତମେ ଯେତ୍କି ଟଙ୍କା ଇନକମ୍ କରବ 4-5 ଏକର ଥିଲେ କିନ୍ତୁ କାମ କରିବା ଦରକାର କାମ ନାଇଁ କଲେ କିଛି ତ ନାଇଁ ହୁଏ। ବହୁତ ପରିଶ୍ରମ ଚାଷରେ ଖରା ବର୍ଷା ସବୁ ସହିବାକୁ ପଡ଼ବା ଶୀତ ବି ସହିବାକୁ ପଡ଼ବା ଶୀତ ଦିନେ ଧାନ ଦେବା ଟାଇମ୍ରେ ସେସବୁ ସହିକି ପାରିଲେ ହେଇକି ଚାଷ କାମ ଠିକ୍ ହେବା। ହଉ ଠିକ୍ ଅଛି ସାଙ୍ଗମାନେ ଆଜି ତ ଟାଇମ୍ ହେଇଗଲା ରଖୁଛି ବାଏ ବାଏ ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ।